ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତ୍ରିନାଲି ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସରସ୍ୱତୀ ମାଙ୍କୁ ତାଙ୍କ ଘରକୁ ଆଣିବା ପାଇଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। କିଛି ମିଡ଼ିଆ ଭାଇମାନେ ଘରକୁ ଆସିଥିବେ, ସେତେବେଳେ ତ୍ରିନାଲି ସେମାନଙ୍କୁ କହିବେ, ଇଏ ହେଉଛନ୍ତି ସାହୁ ପରିବାରର ବଡ଼ ପୁଅ, ହେଲେ ଦେଖନ୍ତୁ ନା ଭଗବାନଙ୍କ ଲୀଳା, ତାଙ୍କ ମା' ବି ମୋତେ ବହୁତ ପସନ୍ଦ କରନ୍ତି। ପୁଣି ତ୍ରିନାଲି ମନେ ମନେ ଚିନ୍ତା କରନ୍ତି, ସରସ୍ୱତୀ ମା', ଆପଣଙ୍କୁ ଆପଣଙ୍କ ପୁଅଙ୍କ ପାଖକୁ ଫେରାଇ ଆଣିବା ପାଇଁ ମୋତେ ଏମିତି କରିବାକୁ ପଡ଼େ। ଏହାପରେ ତେଜସ୍ ମିଡ଼ିଆ ସାମ୍ନାରେ କହିବେ, ମୁଁ ଚାହୁଁଛି ମୋର ମା' ଖାଲି ଏ ଜନ୍ମରେ ନୁହେଁ, ମୋତେ ମୋର ଏ ମା' ସବୁ ଜନ୍ମରେ ମିଳନ୍ତୁ। ଏହାପରେ ତ୍ରିନାଲି ମିଡ଼ିଆମାନଙ୍କୁ କହିବେ, ତେଜସ୍ ଠିକ୍ କଥା କହୁଛନ୍ତି, ତେଣୁ ମୁଁ ଭଗବାନଙ୍କୁ ଡାକୁଛି ତେଜସ୍ ସବୁବେଳେ ତାଙ୍କ ମାଆଙ୍କ ସହିତ ଏକାଠି ମିଶିକି ରୁହନ୍ତୁ। ଏ କଥା ଭବାନୀ ଦେବୀ ଶୁଣିଲା ପରେ ମନେ ମନେ ବହୁତ ଖୁସି ହେଇଯାନ୍ତି, ଭାବନ୍ତି କି ଏ କଥା ଯେମିତି ତାଙ୍କୁ କୁହାଯାଉଛି। ଦର୍ଶକ ବନ୍ଧୁ, ତେଜସ୍ଙ୍କର ଏମିତି ବୟାନ ଶୁଣିଲା ପରେ କ'ଣ ସରସ୍ୱତୀ ମା' ତାଙ୍କ ଘରକୁ ଫେରି ଆସିବେ? କମେଣ୍ଟରେ ଏସ୍ ଲେଖି ଜଣାଇବାକୁ ଜମାରୁ ବି ଭୁଲି